ଏଇଟା ଆମେ ଆଜି ଆସୁଛୁ, ଆପଣ ଦେଖିପାରୁଥିବେ ବୋର୍ଡରେ ଲେଖା ହେଇଛି ଅଇଁଠାପାଲି ଛକ 7.4 କିଲୋମିଟର, ହେରାକୁଦ ଡ୍ୟାମ୍ ରାଇଟ୍ ସାଇଡ୍ 11 କିଲୋମିଟର, ବରଗଡ଼ 59। ଏଇଟା ଆମେ ଆସିଛୁ ଆମର ହେରାକୁଦର ଲେଫ୍ଟ ଡାଇକ୍, ଆଉ ଇନୁ ଆକ୍ଚୁଆଲି ଆମର ଡାଇକ୍ ଷ୍ଟାର୍ଟ ହେସି। ତ ଆମେ ଭାବିଲୁ ଡାଇକ୍ ଷ୍ଟାର୍ଟ ହେବାର ଆଗରୁ ଗୋଟେ ଇଣ୍ଟରେଷ୍ଟିଂ ଜାଗାକେ ଆପଣଙ୍କ ନଉ। ଏଇଟା ଆମର ମୌସାଙ୍କର ଦୋକାନ, ଯେନ ଆମେ ଚାହା ପିଇକିରି ଆମର ଜର୍ନି ଷ୍ଟାର୍ଟ କରମୁ। ଏଇଟା ପ୍ରକାଶ ବାବୁ ତାଙ୍କର ସିଙ୍ଗଡ଼ା ଖାଇ ବସିଲେନ, ଆଉ ଦେଖୁନ୍ ଏଇଟା ଏଇଟା ମୂଷା ତାଙ୍କର ଦୋକାନ। ଏଇଟା ଏଇଟା ସିଙ୍ଗଡ଼ା, ହଁ ବରା ଆଲୁଚପ ଚାଲିଛେ। ଏଇଟା ଇଡ଼ଲି ଦଉଛ କେ? ନାଇଁ ଏଇଟା ମୂଳା ସିଙ୍ଗଡ଼ା, ସିଙ୍ଗଡ଼ା କଞ୍ଚା ମିର୍ଚା। ଆଉ ମୂଷା ଆମର ବହୁତ ଦିଲଦାର ଲୋକାନ, ଦେଖୁନ୍ କେନ୍ଦା ଏନ ଚିକେନ ବି କଷା ହଉଥିଲା, ହଁ ଚିକେନ ଟି ଦେଖୁନ୍, ଆ ଦେଖୁନ୍ ଦେତେ ଟିକେ ଏଇଟା ମୋ ସାଙ୍ଗ ଚିକେନ ଦେଖୁନ୍। ଇନକେ ଯିଏ ବି ଆଇଲେ ଆଇବେ ଦୁକାନ କେ, ମନକେ ମନ ଖାଇବ ପୁରା, ଏଇଟା ମନକେ ମନ ଖାଇବ। ଆ ତାପରେ ମୋ ସାର ଚାହା, ଓହୋ ହୋ କାଣା କହେ, ମୁ ତ ଚାହା ରେ ଗୁଟେ ଚାହା ବତାବି ଦବ, ହଁ ଯେ ଥରେ ସେ ଚାହା ପିଲା ସାବୁ ତୁରାନ ତୋ ପୁରା ଏକଦମ ଆଜ ଦେଖ ଏଇଦିନ ପୁରା ଦେଶୀ ଟା, ଏଇଟା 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 ବିରି ବଡା, ଦେଶୀ ବିରି ବଡା, ଦେଶୀ ବିରି ବଡା ପରେ ମୂଳା ସାଙ୍ଗେ ମତା କହିଲେ ନା, ମୂଳା ସାଙ୍ଗେ ଦୋଳା ସାଙ୍ଗେ କଞ୍ଚା ମିର୍ଚା, କଞ୍ଚା ମିର୍ଚା ଚୁଲି ଦି ବନା ଆସି ସବୁ ଇନ ବେସ, ହଁ କାଟ ହେ କାଟ କାଟ ଚୁଲି ଥି ଦେଖୁ, ସବୁ କାଟ ଚୁଲି ପ୍ରିପାରେସନ ହେ ପୁରା ଫୁଲ ଦେଶୀ ପୁରା ଏକଦମ ଆମର ଦେଶୀ ଖାନା। ଇନା ମୋଟା ମତେ ମିଶିକି କରୁଛନ୍ ଦୋକାନଟା ବହୁତ ବଢିଆ, ତାଙ୍କର ବ୍ୟବହାର ବି ଆଉ ଖାନା ବି। ଆଉ ଗୋଟେ ଜାଗା ଦେବି ତମକୁ, ଏଇଟା ଦେଶୀ କୁକୁଡ଼ା ଶିକାର, ଆଇ ଦେଖ ଏଇଟା ଆଜ୍ଞାକୁ ଦଉଛେ, ଏଇଟା ଖାଇବାର ଲାଗି ମୂଳା କଞ୍ଚା ମିର୍ଚା ଆଉ ବିଟ ମାରିକିରି ଏଇଟା ଆଇ ଦେଖୁନ ଦେଶୀ କୁକୁଡ଼ା ଶିକାର ସାଙ୍ଗେ ମୂଳା କଞ୍ଚା ମିର୍ଚା କଞ୍ଚା କୁକୁଡ଼ା, ଆଉ ଏଇ ଟ୍ରିଟମେଣ୍ଟ ଅନୁସାରେ ଆମେ ବ୍ୟବହାର କରୁଛୁ ଲୋକମାନଙ୍କୁ। ଆପଣ ଆଜ୍ଞା ଆପଣଙ୍କୁ ବତେଇ ଦଉଛେ ଆଜ୍ଞା, ଏଇଟା ଆମର ସମ୍ବଲପୁରିଆ ଭାଇ, ହଁ ସମ୍ବଲପୁରିଆ ଭାଇ, ଏଇଟା ଦିଆଗଲା ଦେଶୀ କୁକୁଡ଼ା ଶିକାର କଞ୍ଚା ମିର୍ଚା ପିଆଜ ସାଙ୍ଗେ ଏଇଟା ତାନେ ଆପଣଙ୍କୁ ଆଜ୍ଞା ଏଇ ଜାଗାଟା ବତେଇ ଦଉଛେ। ଏଇଟା ଯେତେବେଳେ ଆପଣ ଆସିବେ ସମ୍ବଲପୁରରୁ କାହିଁସିର ପରେ ଏଇଟା ଠିକ ଜମାଦାରପାଲି ଛକ ଯେନୁ କି ଆପଣ ଆପଣଙ୍କର ଲେଫ୍ଟ ଡାଇକ୍ ଆଡ଼କେ ଯିବେ, ଛକେ ଛକେ ଏଇ ଦୋକାନଟା ଅଛେ। ଆଉ ମୋ ସାଙ୍ଗକୁ ଭଲସେ ଦେଖିଥାଉନ୍, ବହୁତ ବଢିଆ ବ୍ୟବହାର ତାଙ୍କର, ଆଉ ତାଙ୍କର ଚାହା ଆଉ ଇଆଡ଼େ ଦେଶୀ ଚିକେନ କେନ୍ତା କେନ୍ତା ବନିଛି, ଏକ ନମ୍ବର ତ ଲଲନ ଟପ। ଆଉ ଏଇଟା ଏଇଟା ଦେଖୁନ୍ ଏତକି ଦେଇଛନ୍, ଏଇଟା ଏଇଟା ମାତ୍ର 30 ଟଙ୍କା, ଏଇଟା 30 ଟଙ୍କା, ଏଇଟା ଠିକ ଅଛେ। ଆଉ ଦେଖୁନ୍ ମାଉସୀ କେନ୍ତା ଚିକେନ କଷୁଛନ୍, ପୁରା ଦେଶୀ ଷ୍ଟାଇଲରେ ଚୁଲି ଟି ବନା ହଉଛେ, ମାଉସୀରେ ସବୁଦିନ ବନାସ ଚିକେନ, ଶୁକ୍ରବାର ଶୁକ୍ରବାର ଦିନ ଭିଡ଼ ଟିକେ ବେଶୀ ରହୁଥିବା, ହଁ କରୋନା ଟିକେ ଭିଡ଼ ଟିକେ କମୁଥିବା ନା, ବାକି ଦିନ ଭିଡ଼ ରହିଛି ନର୍ମାଲ ନର୍ମାଲ ନା। ଏଇଟା କାଣା ମୁଢ଼ି ମୁଢ଼ା ବି ଦେଖ କେ, ମୁଢ଼ି ମାଂସ, ମୁଢ଼ି ମାଂସ, ହଁ ନାଇଁ ମୋ ସାର୍ ବିହେଭିଅର ବି ବହୁତ ଭଲ କି ନାଇଁ, ଆଉ ଆପଣମାନେ ଏଇଟା ଦେଖିପାରୁଥିବେ ଆମେ ଆସିଗଲୁ ହୀରାକୁଦର ଲେଫ୍ଟ ଡାଇକ। ହୀରାକୁଦ ଆପଣ ଜାଣିଥିବେ ପୃଥିବୀର ସବୁଠୁ ବଡ଼ ଦୀର୍ଘତମ ମାଟି ବନ୍ଧ, ତ ଆମେ ଡାଇକ୍କେ ଆସିଗଲୁ, ଏଇଟା ଲେଫ୍ଟ ସାଇଡ଼୍ ଡ୍ୟାମ୍ର, ଏଇଟା ଲେଫ୍ଟ ସାଇଡ଼୍ ଏଇଟା ଆପଣଙ୍କର ଡ୍ୟାମ୍, ଏଇଟା ଏଇଟା ଗୋଟେ ପଏଣ୍ଟ ଯେନକି ଆପଣଙ୍କର ହୀରାକୁଦ ଡ୍ୟାମ୍ରୁ ବେସିକାଲି ଦୁଇଟା କେନାଲ ବାହାରିଛେ, ଗୋଟେ ହେଉଛି ବରଗଡ଼ କେନାଲ ଆଉ ଗୋଟେ ଶାସନ କେନାଲ। ଦେଖୁନ ଆପଣ ଏଇଟା ଏଇ ଜାଗାରୁ ଆମର ଇଏ ଶାସନ କେନାଲଟା ବାହାରିଛେ, ଏଇଟା ଶାସନ କେନାଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଇରିଗେସନ୍ ମୋଷ୍ଟଲି ଶାସନ କେନାଲରୁ ହିଁ ହେଇଥାଏ। ଆଉ ନେକ୍ସଟ ଏହାର ଅଦର ଏଣ୍ଡ ଯେଉଁଟା କହନ୍ତି ଆମର ରାଇଟ୍ ଡ୍ୟାକ୍, ରାଇଟ୍ ଡ୍ୟାକ୍ରୁ ଆମର ବାହାରିଛେ ବରଗଡ଼ କେନାଲ। ଆପଣ ଦେଖିପାରୁଥିବେ ଏଇ ଜାଗାରୁ ଡ୍ୟାମ୍ର ପାଣି ପୁରା ବହୁତ ବଢ଼ିଆ ହେଇଛେ, ଆଉ ଏଇଟା ପୁରା ରୋଡ଼ ଆପଣଙ୍କୁ
आगे गले मुझे देखा इको रिट्रीट एंड पीतापाली द पिकनिक स्पॉट एबा आमर हवा हीराकुद डैम रे स्पीड बोट भाविलु टिके आसीचु जदि के स्पीड बोट करके वीडियो बनेबा भल लागबो तो से पा हम इशू डा स्पीड बोट रे बस ने उदा हम हीराकुद डैम को स्पीड बोट रे अपन देखि दिबे हम बॉडी बिल्डर तांकर पूरा ड्रेस पत्र रेडी भाई हमको नउ चंदे रे स्पीड बोट को भाई टिके हाय कह दियो हाय भाई भाई हमर कोणार क्रू आछंदी एठी इको रिट्रीट प्रोजेक्ट को यहाँ आम जेटी उपरको चढ़ुचु भाई टिकेट भाई मान सब यहाँ बोटा आम स्टार्ट कर बाइक रोड
ଏଟା ଚାପଲା ପାଣି ସମସ୍ତେ ବସିଲା ଭିତରକୁ ଲୋକେଟେଡ଼ ଆରାଉଣ୍ଡ